ମୁଁ ଯେତେବେଳେ ମହାବିଦ୍ୟାଳୟକୁ ଯାଏ ତ ଦେଖେ ସଭ୍ୟ କବାଟ ଝରକା ଦେଇ କୌଣସି ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ଯେତେବେଳେ କାନ ଡେରି ଶୁଣେ ତ ଜାଣେ ସେମାନେ ପାଠ ପଢୁଛନ୍ତି। ମୁଁ କହେ ଦେଶର ଭବିଷ୍ୟତ ଅନ୍ଧକାର ଆଡକୁ ମାଡି ଯାଉଛି। ଏ ହଉଛି ଖାଇବା ପିଇବା ବୁଲିବା ବୟସ। ଏ ବୟସରେ ପୁଣି କଣ ପାଠ ପଢା। ମୁଁ ସଙ୍ଗେ ସଙ୍ଗେ ଉପର କୋଠରୀରୁ ଗ୍ରସ୍ତ କରି ଡୁଙ୍ଗିବାକୁ ଲାଗେ। ସେ ମଧ୍ୟକୁ ପ୍ରବେଶ କରେ ତ ଏଠାରେ ମଧ୍ୟ ଏକ ସିଟ୍ ରିଜର୍ଭ ହୋଇଯାଇଛି, ଯେଉଁଠାରେ ଯୋଡି ପାରାଗଣ ବସିଥାନ୍ତି। ଏହି ସମସ୍ତ ଘଟଣା ଦେଖି ସିସିଟି ମଧ୍ୟ ଲଜ୍ଜାରେ ମୁହଁଟିକୁ ଉପରକୁ ବୁଲାଇ ଦେଇଥିଲା। ଯେତେବେଳେ ମୁଁ ଗୋଟେ ଟେବୁଲ ଉପରେ ହାତ ରଖିଦିଏ ସେ ମୋ ପ୍ରେମରେ ପୁରା ତଳକୁ ଖସିଗଲା। ଏହାର ଏହି ପରିଣତି ଦେଖି ମୁଁ ତାକୁ ମୋ ସଙ୍ଗେ ଘେନି ଚାଲିଗଲି। ମହାବିଦ୍ୟାଳୟର ଏକମାତ୍ର ଖେଳ ପଡିଆରେ କଳିଙ୍ଗ ଷଣ୍ଢ ନିଜର ଦାବି ଜାହିର କରିସାରିଥିଲେ। ତେଣୁ ଭବିଷ୍ୟତର ସୁରାଟ କୋହଲି, ରିତିକ ପାଣ୍ଡ୍ୟା ମାନେ ସାଇକେଲ ଷ୍ଟାଣ୍ଡରେ ହିଁ ବାରବାଟୀ ଷ୍ଟାଡିୟମ ଖୋଲି ଦେଇଥିଲେ। ମହାବିଦ୍ୟାଳୟ ମଧ୍ୟ ଏକ ନୂତନ ଜଳପ୍ରପାତ ଜନ୍ମ ନେଇଛି, ଯାହାର ନାମ ଝୁମୁକା। ଯୁଦ୍ଧାସ୍ତ୍ରଟି ହେଉଛି ପାଣିପଥ ଯୁଦ୍ଧ ସମୟର ଇବ୍ରାହିମ ଗୋଧି। ଅସ୍ତ୍ରଟି ପ୍ରୟୋଗ କରି 99 ସହ ଝାବରର ସୈନ୍ୟଙ୍କୁ ମାଟି ତଳେ ଚାପି ଦେଇଥିଲେ।